ସାଂଘାତିକ ହେଉଛି କରୋନା ସ୍ଥିତି। ରାଜ୍ୟରେ 18,000 ଟପିଲା ସଂକ୍ରମଣ। ସୋମବାର ପୁଣି 5 ମୁଣ୍ଡ ନେଇଛି କରୋନା। ନୂଆ 673 ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ରୋକିବା ପାଇଁ ବିଭିନ୍ନ ଜିଲ୍ଲାରେ କଟକଣା ବଢ଼ିଛି। 5 ଜିଲ୍ଲା ଗୋଟିଏ ମହାନଗର ନିଗମ ପରେ ଗଜପତି ଓ ଭଦ୍ରକରେ ଲକଡାଉନ। ଆଜିଠୁ ଗଜପତି ଜିଲ୍ଲାର 7ଟି ବ୍ଲକର 11ଟି ପଞ୍ଚାୟତ ଲକଡାଉନ। ସଦର ମହକୁମା ସହ ପାର୍ଲାଖେମୁଣ୍ଡି ପୌରାଞ୍ଚଳ ସମେତ କାଶୀନଗର ଏନ୍ଏସିକୁ ଲକଡାଉନ ଘୋଷଣା କରାଯାଇଛି। ଜିଲ୍ଲାର ସୀମାଗୁଡ଼ିକୁ ସିଲ୍ କରାଯାଇ କଡ଼ା ପ୍ରହରା ଦେଉଛି ପୋଲିସ। ସେହିପରି ଭଦ୍ରକ ପୌରାଞ୍ଚଳ ଓ ଧାମନଗର ଏନ୍ଏସି ମଧ୍ୟ ଲକଡାଉନ। ସକାଳ 5ଟାରୁ ଦିନ ଗୋଟାଏ ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଆସନ୍ତା 31 ତାରିଖ ଯାଏଁ ଏହି କଟକଣା ଲାଗିଛି। ଭଦ୍ରକରେ ଯେଉଁ ପରିମାତ୍ରାରେ ଲୋକ ସଂଖ୍ୟା ସମାବେଶ ହେଉଛନ୍ତି ଏବଂ ଦୂରତା ରକ୍ଷା ହେଉନି ଏବଂ କର୍ମଚାରୀ ଏବଂ ବୁଦ୍ଧିଜୀବୀମାନେ ଏବଂ ତା ଉପରେ ଦୃଷ୍ଟି ନଜର ରଖିବେ ଏବଂ ପୋଲିସ କର୍ମଚାରୀ ଭାଇମାନେ ଏବଂ ତା ହେବା ଦ୍ୱାରା ଗୋଷ୍ଠୀ ସଂକ୍ରମଣ କମ୍ ହେବ ଏବଂ କରୋନା ଭୟରୁ ଆମେ ବିପଦମୁକ୍ତ ହେବା। ବହୁତ ଉତ୍ତମ, ସ୍ୱାଗତ ଯୋଗ୍ୟ, କିନ୍ତୁ ଏହା କିଛି ଦିନ ପୂର୍ବରୁ ନେବା ଉଚିତ। ବର୍ତ୍ତମାନ ଯେଉଁ ସକାଳୁ ଯେଉଁ ଗୋଟେ ପର୍ଯ୍ୟନ୍ତ ଯେଉଁ ଲକଡାଉନ ସିଷ୍ଟମଟା ଅଛି ଏଟାକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରିବା ଉଚିତ। ଆଉ ସାମାଜିକ ଦୂରତା କେମିତି ବଜାଇ ରଖିବେ ଲୋକମାନେ ତାହା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ମଧ୍ୟ ଉଚିତ। 7 ପୋଲିସ ପଜିଟିଭ ବାହାରିବା ପରେ ଧାମନଗର ଥାନା ପରିସରକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ସଂକ୍ରମଣ ବଢ଼ୁଥିବାରୁ ଆସନ୍ତାକାଲିଠୁ ନବରଙ୍ଗପୁର 2 ଦିନ ସଟ୍ଡାଉନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 7 ଦିନ ପାଇଁ ସଟ୍ଡାଉନ। ସହରକୁ ସଂଯୋଗ କରୁଥିବା 10ଟି ରାସ୍ତାକୁ ସିଲ୍ କରାଯାଇଛି। ସେପଟେ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ପଣସପଡ଼ି ଓ ରେଣ୍ଟି ସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ନୂଆ ସାହି, ପାଟଖଣ୍ଡା, ଜକି, ଚମ୍ପା ଓ ପାତ୍ର ସାହିକୁ ବଫର ଜୋନ୍ ଭାବେ ଘୋଷଣା ହୋଇଛି। ସେପଟେ ଫୁଲବାଣୀ ପୌର ପରିଷଦର 12 ନମ୍ବର ୱାର୍ଡ, ବାଲିଗୁଡ଼ାର 2ଟି ସାହି, ସାରଙ୍ଗଡରର 16 ଗାଁକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅନ୍ୟପଟେ ବାଣପୁର ଏନ୍ଏସିରେ 3 ଜଣ ଆକ୍ରାନ୍ତ ଚିହ୍ନଟ ପରେ ଆଜିଠୁ ବାଣପୁର ଡାକଘରଠାରୁ ମା ଭାଗବତୀ ମନ୍ଦିର ପର୍ଯ୍ୟନ୍ତ 3 ଦିନ ଧରି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେ ବାବଦରେ ତାଙ୍କୁ ସବୁ ଭେଣ୍ଡରମାନଙ୍କୁ ସବୁ ନିଯୁକ୍ତି କରାଯାଇଛି। ଧରାଯାଉ କ୍ଷୀର କିମ୍ବା ଆମର ପନିପରିବା କିମ୍ବା ମାଛ ଆମିଷ ଜାତୀୟ ଦ୍ରବ୍ୟ ସମସ୍ତ ଜିନିଷ ବ୍ୟବସ୍ଥା କରାଯାଇଛି। ଏତଦ୍ ବ୍ୟତୀତ ଆମର ହେଲ୍ଥ ବାବଦରେ ସେ ଘରକୁ ଘର ସେମାନେ ଦେଖିବେ, ଜ୍ୱର, କାଶ, ଥଣ୍ଡା କେମିତି କ'ଣ ଅଛି, କିଏ କାହାର କ'ଣ ଅଛି, ବୟୋବୃଦ୍ଧ ଲୋକ କିଏ ଅଛନ୍ତି, ଏସବୁ ମଧ୍ୟ ଦେଖାଯିବ। ଆମ୍ବୁଲାନ୍ସ ସୁବିଧା ମଧ୍ୟ ରଖାଯାଇଛି। ହେଲ୍ଥ ଅଫିସର ମଧ୍ୟ ତାଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଯେ ଅସୁବିଧା ନାହିଁ, ବିଶେଷ ଭାବେ ଭାବୁଛି ସୁବିଧା ଠିକ୍ ରହିବ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକର ଟେଭାପଦର ଗାଁରେ ଗୋଟିଏ ପରିବାରର 5 ଜଣ ଆକ୍ରାନ୍ତ ଚିହ୍ନଟ ପରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ରହିଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ସ୍ୱାବ ପରୀକ୍ଷା ସହ ସମ୍ପୃକ୍ତ ଅଞ୍ଚଳର 10ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 14 ଦିନିଆ ଲକଡାଉନରେ ଥିବା ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ରାଉରକେଲା ସହରାଞ୍ଚଳରେ ଆଜିଠୁ ଆରମ୍ଭ ହୋଇଛି ସକାଳୁଆ ବ୍ୟାଙ୍କିଂ। ସକାଳ 8ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ ବ୍ୟାଙ୍କ। ସେହିପରି ଗ୍ରାହକ ସେବା ସକାଳ 8ଟାରୁ ଗୋଟାଏ ପର୍ଯ୍ୟନ୍ତ ରହିବ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ .ଇନ୍।